ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଯେ ସୁଭଦ୍ରା ଯୋଜନାର ବ୍ରେକିଂ ନ୍ୟୁଜ୍ ଆସିଛି ଯେ 17 ତାରିଖ ଦିନ ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ। ଏହା ଉପମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପ୍ରାୟ 50 ଲକ୍ଷ ଲୋକମାନଙ୍କର ଆବେଦନ ହେଇଯାଇଛି ଓ ଯେଉଁମାନେ ଯଦି ଏତେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଦୟାକରିକି ଆବେଦନ କରିଦିଅନ୍ତୁ, କାରଣ 17 ତାରିଖ ସୁଦ୍ଧା ଆପଣଙ୍କର ପ୍ରଥମ କିସ୍ତି ମିଳିଯିବ। ଯେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାଲିଠାରୁ ପ୍ରତ୍ୟେକ ଗାଁରେ ଲୋକମାନେ ସୁଭଦ୍ରା ଯୋଜନାର ସଭା ଆରମ୍ଭ କରିବେ ଏବଂ ଭୁବନେଶ୍ୱର ଠାରେ ଗିରି ଦୁର୍ଗା ମନ୍ଦିରରୁ ରମାଦେବୀ କଲେଜ ଯାଏ ଶୋଭାଯାତ୍ରା ଆରମ୍ଭ ଷ୍ଟାର୍ଟ ହେବ ଏବଂ 17 ତାରିଖ ଦିନ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି। ଦେଖନ୍ତୁ, 50 ଲକ୍ଷରୁ କାଲି ମିଡିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ। ଯେତେବେଳେ ନେତା ଆସନ୍ତି, କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି। ଉପରେ ତ ପାଞ୍ଚ ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ। ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ, ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ। ଏଇ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।